हाय ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ଆମେ ଜଣ ବହିର ବୃତ୍ତି ବିଷୟର ଗୀତଟି ପଢ଼ିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଏବେ ଆରମ୍ଭ କରିବା। ଚାଲ। ହାତରେ ଜାଲ କାଠି ଖେଳେଇ ନଈ ପୋଖରୀ କୂଳେ ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ। ସିଏ କିଏ? ସିଏ ହେଉଛି କେଉଟ। ବରଷା ଖରା ଶୀତ କାକର ସଇତର ପୁତର ସରଚି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ସିଏ କିଏ? ସିଏ ହେଉଛି କୃଷକ। ଗାଈ ମଇଁଷି ପାଳି ମୁହିଁ ପାଳେ କୁକୁଡ଼ା ଛେଳି ଅରଜି ଧାନ ସେଇ କାମରୁ କୁଟୁମ୍ବ ମୋର ପାଳି। ସିଏ କିଏ? ସିଏ ହେଉଛି ଗୋପାଳ। ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ ହାଣ୍ଡି ପଲମ ମାଠିଆ ଘଡ଼ି ଗଢ଼େଇ ମଉଜରେ। ସିଏ କିଏ? ସିଏ ହେଉଛି କୁମ୍ଭାର। ବାଙ୍କସ ରଖି ବାରି ସିଧାରେ କରତେ କାଠ ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷେ ପେଟ। ସିଏ କିଏ? ସିଏ ହେଉଛି ବଢ଼େଇ। ପାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ ଦାଆ କଟୁରୀ କୋଦାଳ ପଡ଼ି ମୁଁ ଯୋଗାଇ ଦିଏ। ସିଏ କିଏ? ସିଏ ହେଉଛି କୁମ୍ଭାର। ଚଳାଇ ତନ୍ତ କରି ନିହନ୍ତ ବୁଣେ କପଡ଼ା ଥାନ ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ। ସିଏ କିଏ? ସିଏ ହେଉଛି ତନ୍ତ।